ତରଭା ଅଞ୍ଚଳରେ ଚାଲିଛି ଖୋଲାଖୋଲି ଭାବରେ ଜୁଆ ସଟା ଏବଂ ଚୋରା ମଦ କାରବାର। ଏହିସବୁ ଅସାମାଜିକ କାର୍ଯ୍ୟକଳାପରେ କିଛି ଅସାଧୁ ପୋଲିସ କର୍ମଚାରୀଙ୍କର ହାତ ରହିଥିବା ନେଇ ହେଉଛି ଜନସାଧାରଣରେ ଚର୍ଚ୍ଚା। ଗତ କିଛି ଦିନ ହେଲା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଜୁଆ ଖେଳର କିଛି ଭାଇରାଲ ଭିଡ଼ିଓ। ଉକ୍ତ ଭିଡ଼ିଓ ସବୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ ଅଞ୍ଚଳର ବୋଲି ଚର୍ଚ୍ଚା ହେଉଛି। ଉକ୍ତ ପଞ୍ଚାୟତର ଏକ ଗ୍ରାମରେ ସାମାଜିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ଭିଡ଼କୁ ଲକ୍ଷ୍ୟ କରି କିଛି ଅସାଧୁ ବ୍ୟକ୍ତି ଦିନ ଦ୍ୱିପହରରେ ଖୋଲାଖୋଲି ଭାବରେ ଜୁଆ ଖେଳ କରୁଥିବା ନେଇ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଏନେଇ ପୋଲିସ ପ୍ରଶାସନକୁ ମଧ୍ୟ ଖବର କରାଯାଇଥିବା ଜଣାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଉପରେ ପୋଲିସର କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହି ଘଟଣା ସତ ନା ମିଛ ତାହା ତଦନ୍ତ ସାପେକ୍ଷ, କିନ୍ତୁ ଯଦି ଏହା ସତ ହୋଇଥାଏ ତେବେ ଏଥିପାଇଁ ଦାୟୀ ହେବ କିଏ? ଅଞ୍ଚଳରେ ସାଧାରଣ ଲୋକ, ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷା ପ୍ରତି ଏହିଭଳି ଅସାମାଜିକ କାର୍ଯ୍ୟକଳାପ ନିଶ୍ଚିତ ବିପଦଜନକ। ତରଭା ଅଞ୍ଚଳରେ ଗାଁ ଗାଁ ଗଳିକନ୍ଦି ସବୁଆଡ଼େ ସଟା ଜୁଆ ଏବଂ ଚୋରା ମଦ କାରବାର ରୋକିବାରେ ପୋଲିସର ବିଫଳତା ନେଇ ଲୋକଙ୍କ ମନରେ ଉଠିଛି ସନ୍ଦେହ। ଏହିସବୁ ଅସାମାଜିକ କାର୍ଯ୍ୟକଳାପରେ କିଛି ଅସାଧୁ ପୋଲିସ କର୍ମଚାରୀଙ୍କର ହାତ ରହିଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ସାଧାରଣରେ ଦାବି ହେଉଛି।